ଥରେ ରାଜା ବିକ୍ରମାଦିତ୍ୟଙ୍କ ରାଜସଭାରେ ଏକ ରାକ୍ଷସୀ ନିର୍ଭୟରେ ସଭା ଭିତରକୁ ପଶି ଆସିଲା। ସେହି ସଭାରେ ରାଜା ବିକ୍ରମାଦିତ୍ୟ, ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ସମସ୍ତ ସାମନ୍ତ ଆଉ ପଣ୍ଡିତମାନେ ଉପସ୍ଥିତ ଥିଲେ। ରାକ୍ଷସୀ ରାଜା ବିକ୍ରମାଦିତ୍ୟଙ୍କୁ ପଚାରିଲା, ହେ ରାଜା, ମୁଁ ଶୁଣିଛି ତୁମେ ଅତ୍ୟନ୍ତ ଜ୍ଞାନୀ ଏବଂ ନ୍ୟାୟପ୍ରିୟ ରାଜା ଅଟ। ମୋର ଆପଣଙ୍କ ଦରବାରକୁ ଆସିବାର ଗୋଟିଏ କାରଣ ରହିଛି। ରାଜା ବିକ୍ରମାଦିତ୍ୟ କହିଲେ, ତୁମେ କ'ଣ ପାଇଁ ଏଠାକୁ ଆସିଛ? ମୋତେ ସ୍ପଷ୍ଟ ରୂପେ କୁହ। ଏହାପରେ ରାକ୍ଷସୀ ରାଜା ବିକ୍ରମାଦିତ୍ୟଙ୍କୁ କହିଲା, ହେ ରାଜା, ମୁଁ ଏହି ପୃଥିବୀରେ ସମସ୍ତ ରାଜ୍ୟରୁ ବୁଲି ଆସିଲିଣି, କିନ୍ତୁ କୌଣସି ରାଜା ମୋର ଏକ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଶେଷରେ ମୁଁ ଆପଣଙ୍କ ପାଖକୁ ଆସିଛି। ଏହାପରେ ରାଜା ରାକ୍ଷସୀକୁ କହିଲେ, ତୁମର ପ୍ରଶ୍ନ କ'ଣ? ମୋତେ ବୁଝାଇ କୁହ। ଏହାପରେ ରାକ୍ଷସୀ କହିଲା, ଶୁଣ ମୋର ପ୍ରଶ୍ନ। ଗୋଟିଏ ଜଙ୍ଗଲରେ ମୃଗ ଓ ମୃଗିଣୀ ବାସ କରୁଥିଲେ। ଦୁହେଁ ଦୁହିଁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଆଉ ଜଙ୍ଗଲରେ ବହୁତ ଖୁସିରେ ଦିନ କାଟୁଥିଲେ। କେହି କାହାକୁ ଛାଡ଼ି ମୁହୂର୍ତ୍ତେ ବି ରହିପାରୁନଥିଲେ। ଥରେ ମୃଗ ମୃଗିଣୀ ବନରେ ବୁଲୁଥିଲେ। ମୃଗିଣୀର ପେଟରେ 5 ମାସର ଶିଶୁ ଥିଲା। ବଣ ଭିତରେ ମୃଗ ମୃଗିଣୀକୁ ବହୁତ ଶୋଷ ହେଲା। 2 ଜଣ ଯାକ ବଣ ଭିତରେ ପାଣି ଖୋଜିଲେ, କିନ୍ତୁ କେଉଁଠାରେ ପାଣି ପାଇଲେ ନାହିଁ। ଶୋଷରେ ତାଙ୍କ ଦୁହିଁଙ୍କ ତଣ୍ଟି ଶୁଖିବାକୁ ଲାଗିଲା। 2 ଜଣ ଯାକ ଆତୁର ହୋଇ ବହୁତ ଖୋଜାଖୋଜି କଲା ପରେ ଜଳ ପାଇଲେ, କିନ୍ତୁ ସେହି ଜାଗାରେ ଯେତିକି ଜଳ ଥିଲା, କେବଳ ଜଣଙ୍କର ତୃଷ୍ଣା ଶାନ୍ତ ହୋଇପାରିବ। ଏହାପରେ ମୃଗ ମୃଗିଣୀ 2 ଜଣଙ୍କ ମୁହଁକୁ ଚାହୁଁଥିଲେ। ମୃଗ କହିଲା, ଏଇତକ ଜଳ ତୁମେ ପିଅ। ତୁମ ପେଟରେ 5 ମାସର ଶିଶୁ ଅଛି। ଏହି ଜଳ ପିଇଲେ ତୁମ 2 ଜଣଙ୍କର ଜୀବନ ବଞ୍ଚିଯିବ। ମୋର ମୃତ୍ୟୁ ହେଲେ କିଛି କଥା ନାହିଁ, ମୋର ସ୍ତ୍ରୀ ଓ ପିଲାର ଜୀବନ ବଞ୍ଚିଯିବ ତ? ଏହାପରେ ମୃଗିଣୀ କହିଲା, ନା ପ୍ରାଣନାଥ, ମୁଁ ଯଦି ଏହି ଜଳତକ ପିଇଦେବି ତାହେଲେ ଆପଣଙ୍କର ମୃତ୍ୟୁ ହୋଇଯିବ ଆଉ ମୁଁ ସ୍ୱାମୀ ହତ୍ୟା ପାପରେ ଭାଗି ହେବି। ତେଣୁ ତୁମେ ଏହି ଜଳତକ ପିଇଦିଅ, ମୋର ମୃତ୍ୟୁ ହେଲେ କିଛି କଥା ନାହିଁ। ଏହିପରି ଭାବେ 2 ଜଣଙ୍କ ଭିତରେ ବାର୍ତ୍ତାଳାପ ହେଲା, କିନ୍ତୁ କେହି ସେହି ଜଳ ଟିକକ ପିଉନଥାନ୍ତି। ମୃଗ ମୃଗିଣୀକୁ କହୁଥାଏ, ତୁମେ ପିଅ, ଆଉ ମୃଗିଣୀ ମୃଗକୁ କହୁଥାଏ, ତୁମେ ଏହି ଜଳ ଟିକକ ପିଅ। ଏହିପରି ଭାବେ ଜଳ ଟିକକ କେହି ପିଉନଥାନ୍ତି। ଏହାପରେ ମୃଗ ଓ ମୃଗିଣୀଙ୍କର ଅତ୍ୟଧିକ ତୃଷ୍ଣା କାରଣରୁ 2 ଜଣ ଯାକର ମୃତ୍ୟୁ ହେଲା, କିନ୍ତୁ ମୃତ୍ୟୁ ସମୟରେ ମଧ୍ୟ 2 ଜଣ ଯାକ କେହି କାହାକୁ ଛାଡ଼ୁନଥିଲେ। ପ୍ରାଣ ପଛେ ଗଲା, କିନ୍ତୁ ଜଳ କେହି ପାନ କଲେ ନାହିଁ। ଏହାପରେ ରାକ୍ଷସୀ କହିଲା, ହେ ରାଜା ବିକ୍ରମାଦିତ୍ୟ, ଏବେ ତୁମେ କୁହ, ମୃଗ ମୃଗିଣୀଙ୍କ ମଧ୍ୟରୁ କିଏ କାହାକୁ ଅଧିକ ଭଲ ପାଉଥିଲା? ଆଉ ଏହି ଦୁହିଁଙ୍କ ମଧ୍ୟରୁ କିଏ ପ୍ରଶଂସା ଯୋଗ୍ୟ? ଏବଂ ଏହି ଦୁହିଁଙ୍କ ମଧ୍ୟରୁ କିଏ ଧର୍ମଭୀରୁ ଆଉ ଧୋକେବାଜ? ରାକ୍ଷସୀର ଏହିଭଳି ପ୍ରଶ୍ନ ଶୁଣି ରାଜା ବିକ୍ରମାଦିତ୍ୟ ଆଚମ୍ବିତ ହେଲେ ଏବଂ ମନେ ମନେ ଚିନ୍ତା କଲେ, ମୃଗ ମୃଗିଣୀ ତ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ଏଥିପାଇଁ ଜଳପାନ କେହି ନ କରି ମୃତ୍ୟୁବରଣ କଲେ। ଆଉ ଏ ରାକ୍ଷସୀ କହୁଛି ତାଙ୍କ ଭିତରୁ କିଏ ଧୋକେବାଜ ଓ ଧର୍ମଭୀରୁ? ଏହାପରେ ରାଜା ବିକ୍ରମାଦିତ୍ୟ ରାଜସଭାରେ ଉପସ୍ଥିତ ଥିବା ସମସ୍ତ ପଣ୍ଡିତଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବାକୁ କହିଲେ। ସେହି ପଣ୍ଡିତମାନଙ୍କ ଭିତରୁ ଜଣେ କହିଲା, ମୃଗିଣୀର ଭଲ ପାଇବା ବେଶୀ, କାରଣ ମୃଗିଣୀର ପେଟରେ ପିଲା ଥାଇ ସେ ମୃଗକୁ କହିଲା ପାଣି ପିଇବା ପାଇଁ। ଏହାପରେ ରାକ୍ଷସୀ କହିଲା, ଏହି ଉତ୍ତର ଠିକ୍ ନୁହେଁ। ଏହାପରେ ଆଉ ଜଣେ ପଣ୍ଡିତ କହିଲେ, ମୃଗର ଭଲ ପାଇବା ଅଧିକ, କାରଣ ମୃଗ ପ୍ରଥମେ ମୃଗିଣୀକୁ ପାଣି ପିଇବାକୁ କହିଥିଲା। ଏହା ଶୁଣି ରାକ୍ଷସୀ କହିଲା, ଏହି ଉତ୍ତର ବି ଭୁଲ ଅଟେ। ଏହିଭଳି ଭାବେ ରାଜସଭାରେ ଯେତେ ପଣ୍ଡିତ ଏବଂ ସାମନ୍ତ ଥିଲେ, ରାକ୍ଷସୀ ସମସ୍ତଙ୍କ ଉତ୍ତରକୁ ଭୁଲ ବୋଲି କହିଲା। ଏହାପରେ ରାକ୍ଷସୀ ମହାରାଜା ବିକ୍ରମାଦିତ୍ୟଙ୍କୁ କହିଲେ, ହେ ରାଜା, ଏବେ ଏହି ପ୍ରଶ୍ନର ଉତ୍ତର ତୁମେ ଦିଅ। ତାପରେ ରାଜା କହିଲେ, ମୃଗ ମୃଗିଣୀ 2 ଜଣ ଯାକର ସମପ୍ରୀତି ଥିଲା, ତେଣୁ ଦୁହେଁ ଜଳପାନ ନ କରି ମୃତ୍ୟୁବରଣ କଲେ। ଏହାପରେ ରାକ୍ଷସୀ ମହାରାଜାଙ୍କ ଉତ୍ତରକୁ ବି ପ୍ରତ୍ୟାଖ୍ୟାନ କରିଲା ଏବଂ କହିଲା, ଏହି ପୃଥିବୀରେ ସମସ୍ତେ ମୂର୍ଖ, କେହି ବି ମୋ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଏହାପରେ ରାଜା ବିକ୍ରମାଦିତ୍ୟଙ୍କ ମନ୍ତ୍ରୀ ଶୁକ କ୍ରୋଧବରରେ ରାକ୍ଷସୀକୁ କହିଲେ,
रे राक्षसी किबा छार प्रश्न आनी समस्त राजा महाराजा को मूर्ख कहूछु। तापर राक्षसी मंत्री को कहला, हे मंत्री तुमे जदि यार उत्तर जानिछ ताहले यार उत्तर कुह। यापर मंत्री उत्तर देले कि मृग मृगुणी दुईंक मध्य भल पाइबा नथिला, केही काहाकू सच्चा प्रेम करू नथिले, एथिपाई दुहींकर मृत्यु हैला। एही कथा शुणी राक्षसी आश्चर्यचकित होईगला। आ मंत्री को कहला, तुमे किपरि कहि पारुच कि दुहे दुहींकू भल पाउ नथिले? दुहींकर प्रेम थिबारु ही केही जलपान कले नाही, आउ जलपान न करिबा हेतु दुहींकर मृत्यु हैला। एहा परे मंत्री कहले, शुण राक्षसी, जदि दुहींक मध्यरे भल पाइबा थांता तेबे दुहे सेही पानी पी तृष्णा अल्प मात्रा शांत करि पारि थांते, आउ दुहे दुहींक जीवन बंचाई पारि थांते। जेतेबेले मृग मृगुणी कहला सबुतक पानी पी देबा पई, सेतेबेले मृगुणी मने मने चिंता कला कि जदि स्वामी मते एही पानी पी देबाकू कहउछंती तेबे से एही जागा छाड़ी चली जाऊ नाहंती काहींकी? जदि स्वामी आगरे मु एही जल पान करिदेबी तेबे स्वामी मो उपरे खराब भाविबे एवं कहिबे मो स्त्रीर टिकिए भी मो उपरे भल पाइबा नाही। से मते जलपान करने न कही निजे सबु जलपान करदेला। एहा परे मृगुणी जेतेबेले मृग को जलपान करने को कहला, ठीक सही भली मृग भी मन मन भाविला। से भाविला कि मृगुणी एठारे अछि, मु जदि जलपान करदेबी ताहले मृगुणी कहिबो कि मो पेटरे पिला अछि, आउ स्वामी जलपान करने को मते न कही निजे सबु जलपान करदेले। दुहींकर एभली भावना द्वारा दुहींकर मृत्यु हैला। यह शुणी राक्षसी कहला, हे मंत्री तुमे सबुठु बड़ ज्ञानी आउ बहुत बुद्धिमान व्यक्ति, मो उत्तर मु पाईगली, एबे मु प्रस्थान करुछि। तेणु दर्शक बंधु, मोर यही कहानीटी आपन को किपरि लागिला मते कमेंट करी कहंतु। आउ कहानीटी पसंद आस्तिले तेबे कहानीटी गोटे लाइक कर दियंतु। आउ प्रथम थर पई मो चैनल को आसीतिले सब्सक्राइब कर नियंतु। ओम नमः शिव पार्वती।